ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତମର ଦ୍ୱିତୀୟ ଅଧ୍ୟାୟ ଭୌତିକ ବିଜ୍ଞାନର, ଯାହାକି ଅଛି କ'ଣ, ଅମ୍ଳ, କ୍ଷାରକ ଓ ଲବଣ। ହେଲା, ଅମ୍ଳ, କ୍ଷାରକ, ଲବଣ ବା ଏସିଡ୍ସ, ବେସେସ୍ ଆଣ୍ଡ ସଲ୍ଟସ୍। ହେଲେ ୟା ବିଷୟରେ ତମମାନେ ପୂର୍ବରୁ, ଅମ୍ଳ ଓ କ୍ଷାର ବିଷୟରେ ତମମାନେ ପୂର୍ବରୁ ଜାଣିଛ। ହେଲେ ଅମ୍ଳ କାହାକୁ କହିବା ଆମେ, ଆଉ କ୍ଷାରକ କାହାକୁ କହିବା। ହେଲା, ହେଲେ ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ତମେ ଯାହା ପୂର୍ବରୁ ପଢିଛ ତାକୁ ଟିକେ ମନେ ପକେଇବା। କ୍ଷାରକ ହେଲେ, ଅମ୍ଳଟା ଆମ ପାଟିକୁ କେମିତି ଲାଗେ, ଖଟା ଲାଗେ। ଯୋଉ ଜିନିଷ ଆମକୁ ଖଟା ଲାଗୁଛି ସେଇ ପଦାର୍ଥରେ ଆମେ କଣ ଅଛି ବୋଲି କହୁଛେ, ଅମ୍ଳ ଅଛି ବୋଲି କହୁଛେ। ହେଲା, ଅମ୍ଳ ପାଟିକୁ ଖଟା ଲାଗେ, ଚାଖିଲେ ଅମ୍ଳ ପାଟିକୁ ଖଟା ଲାଗେ। ହେଲା, ଏବଂ କ୍ଷାରକ ଆମକୁ କେମିତି ଲାଗେ ପାଟିକୁ, ଖାରିଆ ଲାଗେ। ହେଲା, ଯଦି ଆମେ ଚାଖିବା କ୍ଷାରକଟା ପାଟିକୁ କେମିତି ଲାଗିବ, ଖାରିଆ ଲାଗିବ। ହେଲା, ତାପରେ ଦ୍ୱିତୀୟ କଣ, ତମେ ଲିଟମସ୍ ପେପର ସାହାଯ୍ୟରେ ଆମେ ଯାହା ପରୀକ୍ଷା କରିଥିଲେ ପୂର୍ବରୁ, ଯେ ଅମ୍ଳ କଣ ହବ, ନୀଳ ଲିଟମସ୍ କାଗଜକୁ ନାଲି ରଙ୍ଗରେ ପରିବର୍ତ୍ତନ କରିଥାଏ। ହେଲା, ନୀଳ ଲିଟମସ୍ କାଗଜକୁ ନାଲି କରେ ବା ଲାଲ କରେ, ଲାଲ କରେ। ହେଲା, କିନ୍ତୁ ଆର ବିପରୀତ ହଉଛି କଣ, କ୍ଷାରକ ମଧ୍ୟରେ ଅଛି ଗୁଣ, କଣ କରିଛି, ଲାଲ ଲିଟମସ୍ କାଗଜକୁ ନୀଳରେ ପରିବର୍ତ୍ତିତ କରିଥାଏ। ଲାଲ ଲିଟମସ୍ କାଗଜକୁ ନୀଳ କରିଥାଏ। ହେଲା, ମତେ ବୁଝା ପଡ଼ିଲା ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ। ହେଲା, ହେଲେ ଆମେ ପୂର୍ବରୁ ଯାହା ଜାଣିଥିଲେ, ଚାଖିଲେ ଅମ୍ଳ ପାଟିକୁ ଆମର କେମିତି ଲାଗିବ, ଖଟା ଲାଗିବ, କିନ୍ତୁ କ୍ଷାରକ ଜିନିଷରେ କେମିତି ଲାଗିବ ଆମକୁ, ଖାରିଆ ଲାଗିବ। ତା ବାଦେ ଆର ଗୁଣ ହଉଛି କଣ, ଅମ୍ଳର ଗୁଣ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିବର୍ତ୍ତିତ କରିଥାଏ। ସେମିତି କ୍ଷାରକର ଗୁଣ ହଉଛି କଣ, ସିଏ ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କରିଥାଏ। ହେଲା, ହେଲେ ଏଇ ଲିଟମସ୍ କାଗଜ କଣ, ଲିଟମସ୍ କାଗଜ ଏକ ସଂଶ୍ଳେଷିତ ସୂଚକ, ସରି, ପ୍ରାକୃତିକ ସୂଚକ। ଲିଟମସ୍ କାଗଜ ହେଉଛି ଏକ ପ୍ରାକୃତିକ ସୂଚକ। ହେଲା, ଏବଂ ପ୍ରାକୃତିକ ସୂଚକ ଯୋଉଟା କି କଣ ହଉଛି, ଲୋହିତ ରଙ୍ଗ ହେଇଥାଉଛି, ଲୋହିତ ରଙ୍ଗ ହେଇଥାଉଛି, ଏବଂ ତାହା ଏକ ଥାଲ ଫାଇଟା ଜାତୀୟ ଶୈବାଳରେ ପ୍ରସ୍ତୁତ କରାଯାଇଥାଏ। ଲିଟମସ୍ ଥାଲ ଫାଇଟା ଜାତୀୟ ଶୈବାଳରୁ ନିଶୃତ ହୋଇଥାଏ। ଏତିକି ନୀଳ ଲୋହିତ ରଙ୍ଗ ହୋଇଥାଏ ଲାଲ ଲିଟମସ୍ କାଗଜ, ବର୍ଣ୍ଣରେ କଣ, ନୀଳ ଲୋହିତ। ଲୋହିତ ବର୍ଣ୍ଣ ହୋଇଥାଏ। ହେଲା, ଏତିକି ଆମର ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ତମେ ପୂର୍ବରୁ ଯାହା ଜାଣିଛ। ହେଲା, ବର୍ତ୍ତମାନ ଆମେ ଦେଖିବା ଏଇଭଳିଆ ଆମେ ଯାହା ଲିଟମସ୍ କାଗଜ ଏମିତି ଆମର ଏକ ପ୍ରାକୃତିକ ସୂଚକ, ସେଭଳି ଭାବରେ ଆମର ପ୍ରାକୃତିକ ସୂଚକ କଣ, ତମମାନେ ଯୋଉଟାକି ଦେଖିଥିବ, ଯଦି ତମେ କଣ ତରକାରୀ ଖାଇଛ, ତରକାରୀର କିଛି ଅଂଶଟା ତମର ଡ୍ରେସ୍ରେ ପଡ଼ିଗଲା, ତାହେଲେ କଣ ହଉଛି, ଆମେ ସଫା କଲାବେଳକୁ ସେଟା ସାବୁନ ଲାଗୁଛି, ସାବୁନ ଲାଗିଲେ କଣ ହେଇଯାଉଛି, ସେ ବାଦାମୀ ରଙ୍ଗ ହେଇଯାଉଛି। ହେଲା, ଲୋହିତ ଲାଲ ବାଦାମୀ ରଙ୍ଗ ହେଇଯାଉଛି। ହେଲା, ସେ କ୍ଷେତ୍ରରେ କଣ କରୁଛେ, ଆମେ ଯଦି ଅଧିକ ପାଣି ଦେଇକିରି ତାକୁ ସଫା କରିବା, ସଫା କରିଦେଲା ପରେ ସିଏ ଆଉ ଥରେ ପୁଣି ହଳଦିଆ ହେଇଯାଉଛି, ହେଲା, ଅଂଶଟା ଛାଡ଼ିଯାଉଛି। ତେଣୁ କଣ ହଉଛି ଏଇଟାରେ, ଯେ ଲାଲ କ୍ଷାରି ଯାହାକି ଆମର କଣ ଅଛି, କ୍ଷାରି ଅଂଶଟା, କ୍ଷାରି ଅଂଶଟା କଣ ହଉଛି, ଯେ କ୍ଷାରଟା ସଂସ୍ପର୍ଶରେ ଆସିଲେ ଆମର ହଳଦୀଟା, କ୍ଷାର ସଂସ୍ପର୍ଶରେ ଆସିଲେ ତାର ବର୍ଣ୍ଣରେ ପରିବର୍ତ୍ତନ କରିଥାଏ। ହେଲା, ବର୍ଣ୍ଣରେ ପରିବର୍ତ୍ତନ କରିଥାଏ, କୋଉଟା ମଧ୍ୟରେ, ହଳଦୀଟା ସାବୁନ ବା କ୍ଷାର ସଂସ୍ପର୍ଶରେ ଆସିବାରେ କଣ ହେଇଗଲା, ସେ ବାଦାମୀ ବର୍ଣ୍ଣ ଧାରଣ କରିଥିଲା। ହେଲା, ତେଣୁ ହଳଦୀକୁ ମଧ୍ୟ ଆମେ କଣ କହିବା, ଏକ ପ୍ରାକୃତିକ ସୂଚକ ବୋଲି କହିବା। ହେଲା, ହଳଦୀ ମଧ୍ୟ ହଉଛି ପ୍ରାକୃତିକ ସୂଚକ, ପ୍ରାକୃତିକ ସୂଚକ। ସେଇଭଳି ଆହୁରି କେତେକ ଫୁଲର ପାଖୁଡା ଗୁଡାକ ଅଛନ୍ତି ଯାହାକୁ ଯାହାରୁ ନିଶୃତ କରାଯାଉଛି କିଛି ପ୍ରାକୃତିକ ସୂଚକ ଗୁଡାକ, ସେଗୁଡାକ ହଉଛି କଣ, ଜେରାନିୟମ,
ଜେରାନିୟମ ପିଟୁନିଆ ହେଲା, ତାପରେ ତାହେଲେ ସେଭଳି ଆଉ ପ୍ରାକୃତିକ ସୂଚକ ଗୁଡାକ କିଏ? ଜେରାନିୟମ ପିଟୁନିଆ, ତାପରେ ଲାଲ ବନ୍ଧାକୋବି ପତ୍ର ଏବଂ ହାଇଡ୍ରାଞ୍ଜିଆର ପାଖୁଡା ଗୁଡାକରୁ କିଛି ରସ ମିଶ୍ରିତ କରିକି ମଧ୍ୟ ତାକୁ ପ୍ରାକୃତିକ ସୂଚକ ଭାବରେ ଅମ୍ଳ ଓ କ୍ଷାରକକୁ ଚିହ୍ନଟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇ ପାରିବ ହେଲା। ହେଲେ ବର୍ତ୍ତମାନ ଦେଖିବା ଆମେ ଯେ ଏକ ପରୀକ୍ଷା ମାଧ୍ୟମରେ ତମର ସୂଚକ କେମିତି ଦର୍ଶାଯାଇଛି, ସୂଚକକୁ ଆମେ କିଭଳି ଭାବରେ ଚିହ୍ନଟ କରିପାରିବା ହେଲା। ମନେକର ଆମକୁ କଣ ଦିଆଯାଇଛି ଯେ ତିନୋଟି ଟେଷ୍ଟ ବୁକ୍ ଦିଆଯାଇଛି, 1, 2, 3 ଦିଆଯାଇଛି ଏବଂ ତିନୋଟି ଟେଷ୍ଟ ବୁକ୍ ମଧ୍ୟରେ ଗୋଟିଏ ଥିଲେ ଜଳ, ଅନ୍ୟଟିରେ କଣ ଅଛି ଅମ୍ଳୀୟ ଦ୍ରବଣ, ଅମ୍ଳୀୟ ଦ୍ରବଣ ଏବଂ ଅନ୍ୟଟିରେ ଅଛି କଣ କ୍ଷାରୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ ହେଲା। ହେଲେ ତିନି ପ୍ରକାର ଦ୍ରବଣ ଅଛି, ତିନି ପ୍ରକାର ଦ୍ରବଣ ଦିଆଯାଇଛି, କୋଉଥିରେ କଣ ଅଛି ଆମକୁ ଜଣା ନାହିଁ। ତମକୁ ଦିଆଗଲା ଏକ କଣ ଲାଲ ଲିଟମସ୍ କାଗଜ ଦିଆଗଲା, ଲାଲ ଲିଟମସ୍ କାଗଜ ଦିଆଗଲା। ତାହେଲେ ତମେ କେମିତି ଚିହ୍ନଟ କରିପାରିବ କୋଉ ଟେଷ୍ଟ ଉପରେ ପରୀକ୍ଷା ନଳୀରେ କେମିତି ପ୍ରକାର ଅମ୍ଳ ବା ଦ୍ରବଣ ରହିଅଛି, କେମିତି ଆମେ ତାକୁ ପରୀକ୍ଷା କରିକି ଜାଣିବା ହେଲା। ହେଲେ ଏହା ପ୍ରଥମେ କଣ କରିବା ଆମେ, ଲାଲ ଲିଟମସ୍ କାଗଜ ଅଛି ଆମ ପାଖରେ, ତେଣୁ ପ୍ରତ୍ୟେକ ଦ୍ରବଣ ମଧ୍ୟରେ ବୁଡେଇବା ହେଲା। ହେଲେ ପ୍ରତ୍ୟେକ ଦ୍ରବଣ ମଧ୍ୟରେ ବୁଡେଇଲେ ଯେଉଁଥିରେ ଜଳ ଥିବ ସେଥିରେ ଲାଲ ଲିଟମସ୍ କାଗଜର କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଅମ୍ଳ ଯେଉଁଥିରେ କି ଅମ୍ଳ ଦ୍ରବଣ ଅଛି ସେଇଠି ମଧ୍ୟ କଣ ହବ, ଲାଲ ଲିଟମସ୍ କାଗଜର କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମେ କଣ ଜାଣିଛେ ଲାଲ ଲିଟମସ୍ କାଗଜଟା କୋଉଠି ପରିବର୍ତ୍ତିତ ହେବ, କ୍ଷାରୀୟ ଦ୍ରବଣରେ ହେଲା। ତେଣୁ ସେ କଣ କରିବ, ଯେଉଁ ଦ୍ରବଣରେ ଲାଲ ଲିଟମସ୍ କାଗଜଟା ନୀଳବର୍ଣ୍ଣ ଧାରଣ କରିବ ସେ ଆଗ ଆମେ କଣ ବୋଲି ଚିହ୍ନଟ କରିବା, କ୍ଷାରୀୟ ଦ୍ରବଣ ରହିଅଛି। ମନେକର ଦୁଇରେ ଆମର ହେଇଗଲା ଲାଲ ବର୍ଣ୍ଣ ହେଇଗଲା, କ୍ଷାରୀୟ ଦ୍ରବଣ ଆକୁ ଆମେ ଚିହ୍ନଟ କରିଦେଲେ। କ୍ଷାରୀୟ ଦ୍ରବଣ ହେଇଗଲା ପରେ ଏବଂ ଲାଲ ଲିଟମସ୍ ଟି ଏବେ ବର୍ତ୍ତମାନ ଆମର କେଉଁ ବର୍ଣ୍ଣ ଧାରଣ କରିଗଲା, ନୀଳ ବର୍ଣ୍ଣ ଧାରଣ କରିଗଲା। ବର୍ତ୍ତମାନ ଲାଲ ଲିଟମସ୍ ବି ନୀଳ ହେଇଯାଇଛି, ନୀଳ ଲିଟମସ୍ ବର୍ତ୍ତମାନ କଣ କରିବା ଆମେ, ଜଳ ଏବଂ ଅନ୍ୟ ଏକ ଦ୍ରବଣ ରହିଛି ହେଲା। ହେଲେ ଗୋଟିଏ ଦ୍ରବଣରେ ବୁଡେଇବା, କିଛି ଯଦି ପରିବର୍ତ୍ତନ ହେଲାନି ତାହେଲେ ଆମେ କଣ ଜାଣିବା ସେଇଠି କଣ ରହିଛି, ଜଳ ରହିଛି। ଏବଂ ଅନ୍ୟ ଦ୍ରବଣରେ ବୁଡେଇବା ଯୋଉଟା କି କଣ ହବ, ନୀଳ ଲିଟମସ୍ ପୁଣି କଣ ହେଇଯିବ, ଲାଲ ବର୍ଣ୍ଣ ଧାରଣ କରିବ ହେଲା। ଏଇଠି କଣ ହେବ, ଲାଲଟା ନୀଳ ବର୍ଣ୍ଣ ହେଇଗଲା ପ୍ରଥମରେ, ଲାଲରୁ ନୀଳ, ବର୍ତ୍ତମାନ ପୁଣି କଣ ହବ, ନୀଳ ହେଇଛି, ନୀଳରୁ କଣ ହେଇଯିବ, ଲାଲ ବର୍ଣ୍ଣ ଧାରଣ କରିବ ହେଲା। ଲାଲ ବର୍ଣ୍ଣ ଧାରଣ କଲା ମାନେ ଆମେ କଣ ଜାଣିବା ସେଇଠି କଣ ରହିଛି, ଅମ୍ଳ ରହିଛି ହେଲା, ଅମ୍ଳୀୟ ଦ୍ରବଣ, ଅମ୍ଳୀୟ ଦ୍ରବଣ ହେଲା, ଅମ୍ଳୀୟ ଦ୍ରବଣ ହେଲା। ଅନ୍ୟ ଦ୍ରବଣ ଯୋଉଠି ପରିବର୍ତ୍ତନ କିଛି ହେଲା ନାହିଁ ସେଇ ଟେଷ୍ଟ ଉପରେ କଣ ରହିଛି ବୋଲି ଜାଣିବା ଆମେ, ଜଳ ରହିଅଛି ବୋଲି ଜାଣିବା ହେଲା। ଏଭଳି ଭାବରେ ଆମେ ପରୀକ୍ଷା କରିକି ଦର୍ଶେଇ ପାରିବା ଯେ ଟେଷ୍ଟ ଉପ ତିନିଟାରେ କେଉଁଥିରେ କେଉଁ ଦ୍ରବଣ ରହିଅଛି। ଯଦି ଆମକୁ କଣ ଦିଆଯାଇଛି, ତିନୋଟି ଭିନ୍ନ ଭିନ୍ନ ଦ୍ରବଣ ଦିଆଯାଇଛି ଏବଂ ତାମ ସହିତ ଲାଲ ଲିଟମସ୍ କାଗଜ ଦିଆଯାଇଅଛି ହେଲା। ବର୍ତ୍ତମାନ ଆମେ କିଛି ଯଦି ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣ ନେଇକିରି ଆମେ ଦେଖିବା, କିଛି ପ୍ରାକୃତିକ ସୂଚକ ସହିତ ଆମର ସଂଶ୍ଳେଷିତ ସୂଚକ ମଧ୍ୟ ପରୀକ୍ଷାରେ ବ୍ୟବହାର କରାଯାଏ ହେଲା। ସଂଶ୍ଳେଷିତ ସୂଚକ ଗୁଡିକ କଣ ହଉଛି, ଫେଲମ୍ପ୍ରାଲିନ୍ ଦ୍ରବଣ ଏବଂ ମିଥାଇଲ୍ ଅରେଞ୍ଜ, ଆକୁ ମୁଖ୍ୟତଃ ବ୍ୟବହାର କରାଯାଏ ଅମ୍ଳ ଆଉ କ୍ଷାରକୁ ଚିହ୍ନଟ କରିବା ପାଇଁ ହେଲା।
ତେଣୁ ପରୀକ୍ଷାଗାରରୁ କିଛି ଆମେ ଯଦି ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣ ଆଣିକିରି ଆମେ ପରୀକ୍ଷା କରିବାକୁ ଚାହିଁବା, ତାହେଲେ ଏହା ମଧ୍ୟରେ ବା ଅମ୍ଳ ଓ କ୍ଷାରୀୟ ପଦାର୍ଥର ସଂସ୍ପର୍ଶରେ ଆସିଲେ ଏମାନେ କିଭଳି ତାଙ୍କର ପ୍ରତିକ୍ରିୟା ଦେଖାନ୍ତି ତାହା ଆମେ ବର୍ତ୍ତମାନ ସାରଣୀ ମାଧ୍ୟମରେ ଦେଖିବା। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଯୋଉ ପ୍ରାକ୍ଟିକାଲ ଲ୍ୟାବରେ ଆମେ ଯଦି କିଛି ପରୀକ୍ଷାଗାରରୁ ନମୁନା ଆଣିବା, ତାହେଲେ କଣ ହଉଛି, ହାଇଡ୍ରୋକ୍ଲୋରିକ ଅମ୍ଳ ଏଇ ଦ୍ରବଣ ଗୁଡିକ ଲାଲ ଲିଟମସ୍ କାଗଜ ବା ଲାଲ ଲିଟମସ୍ ଦ୍ରବଣ, ନୀଲ ଲିଟମସ୍ ଦ୍ରବଣ ଏବଂ ଫେନଫଥାଲିନ ଦ୍ରବଣ ଏବଂ ମିଥାଇଲ ଓରେଜ୍ ମଧ୍ୟରେ ଯଦି ଆମେ ପ୍ରତିକ୍ରିୟା କରିବା, ତାହେଲେ ଏମାନଙ୍କର କଣ ପରିବର୍ତ୍ତନ ଦେଖାଯାଉଛି। ହେଲା, ହାଇଡ୍ରୋକ୍ଲୋରିକ ଦ୍ରବଣ, ସଲଫ୍ୟୁରିକ ଦ୍ରବଣ, ନାଇଟ୍ରିକ ଅମ୍ଳ ବା HNO3 ଏବଂ ଏସିଟିକ୍ ଏସିଡ୍ CH3 COOH। ହେଲା, ଏଗୁଡ଼ାକ ଲାଲ ଲିଟମସ୍ କାଗଜରେ, ଯେହେତୁ ଏଗୁଡ଼ାକ ଅମ୍ଳୀୟ ଦ୍ରବଣ ଆମେ ଜାଣିଛେ, ଅମ୍ଳୀୟ ଦ୍ରବଣ କଣ କରେ ଯେ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିବର୍ତ୍ତିତ କରିଥାଏ। ତେଣୁ ଲାଲ ଲିଟମସ୍ରେ କିଛି ମଧ୍ୟ ପରିବର୍ତ୍ତନ କରିବ ନାହିଁ, କିଛି ପରିବର୍ତ୍ତନ ହେବନି ହେବନି। ହେଲା, ଏଇଠି ଯେତିକି ସବୁ ରହିଛି କିଛି ପରିବର୍ତ୍ତନ ହେବ ନାହିଁ। ହେଲା, କାରଣ ଏଗୁଡ଼ାକ ହଉଛି କଣ, ଅମ୍ଳୀୟ ଦ୍ରବଣ। ହେଲା, ତାପରେ କିନ୍ତୁ ନୀଳ ଲିଟମସ୍ କାଗଜକୁ କଣ କରିବ, ସିଏ ଲାଲ ବର୍ଣ୍ଣରେ ପରିଣତ କରିବ, ଏଇଠି ମଧ୍ୟ କଣ କରିବ, ଲାଲ ବର୍ଣ୍ଣ କରିବ। ହେଲା, ତାପରେ ନାଇଟ୍ରିକ ଅମ୍ଳ ମଧ୍ୟ କଣ ହବ, ନୀଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରିବ। ଏସିଟିକ୍ ଏସିଡ୍ ମଧ୍ୟ କଣ କରିବ, ଲାଲ ଲିଟମସ୍ କାଗଜକୁ ନୀଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣରେ ପରିଣତ କରିବ। ହେଲା, ସେଇଭଳି ଫେନଫଥାଲିନ ଦ୍ରବଣ ଯଦି ଆମେ କଣ କରିବା, ଯେ ଅମ୍ଳ ମଧ୍ୟରେ ଦେଖେଇ ଅମ୍ଳକୁ ନେଇକି ଫେନଫଥାଲିନ ଦ୍ରବଣ ବୁଡ଼େଇବା, ତାହେଲେ କଣ ହବ ସେ କ୍ଷେତ୍ରରେ, ଯେ ଏଗୁଡ଼ାକ ସବୁ ବର୍ଣ୍ଣହୀନ ହେଇଯିବ, ବର୍ଣ୍ଣହୀନ ହେବ, ସବୁ କ୍ଷେତ୍ରରେ ବର୍ଣ୍ଣହୀନ ହିଁ ହେବ। ଏସିଡ୍ ଗୁଡାକ ଅମ୍ଳ ବର୍ଣ୍ଣହୀନ ଦେଖାଯିବ। ଏବଂ ମିଥାଇଲ ଓରେଞ୍ଜ କ୍ଷେତ୍ରରେ କଣ ହେବ, ସିଏ ମିଥାଇଲ ଓରେଞ୍ଜ କ୍ଷେତ୍ରରେ ସବୁ ଗୁଡାକ କଣ ହେବ, ଲାଲ ବର୍ଣ୍ଣ ଧାରଣ କରିବ। ମିଥାଇଲ ଓରେଞ୍ଜ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲାଲ ବର୍ଣ୍ଣ ଧାରଣ କରିବ, ନାଇଟ୍ରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲାଲ ବର୍ଣ୍ଣ ଧାରଣ କରିବ, ଏବଂ ଏସିଟିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ମଧ୍ୟ କଣ କରିବ, ଲାଲ ବର୍ଣ୍ଣ ଧାରଣ କରିବ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ କ୍ଷାରୀୟ କ୍ଷାରୀୟ ପଦାର୍ଥ ଗୁଡାକ ହାଇଡ୍ରୋକ୍ସାଇଡ୍ ଆୟନ ଅଛି, ମାନେ ଆମେ ଜାଣିବା ଯେ କଣ ହଉଛି, ଇଏ କ୍ଷାରୀୟ ପଦାର୍ଥ। ହେଲା, ଏଇଟା ଅମ୍ଳ ଏସିଡ୍ COOH। ହେଲା, ହାଇଡ୍ରୋକ୍ସାଇଡ୍ ଅଛି କିନ୍ତୁ ଇଏ ହଉଛି କଣ, ଅମ୍ଳଟେ। ହେଲା, ଏଇଟା ସଦା ମନେ ରଖିବ। କିନ୍ତୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ହଉଛି କଣ, କ୍ଷାର। କ୍ଷାରୀୟ ପଦାର୍ଥର ଗୁଣ କଣ, ସିଏ ଲାଲ ଲିଟମସ୍ କାଗଜକୁ କଣ କରେ, ନୀଳ ରଙ୍ଗରେ ପରିଣତ କରିଥାଏ। ତେଣୁ ଏଇଠି ହବ କଣଟା, ନୀଳ ବର୍ଣ୍ଣ ହବ, ନୀଳ ବର୍ଣ୍ଣ ଧାରଣ କରିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କଣ ହବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ କ୍ଷାରୀୟ, ନୀଳ ବର୍ଣ୍ଣ ଧାରଣ କରିବ। ତାପରେ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ କ୍ଷାରୀୟ, ସେଇଠି ମଧ୍ୟ କଣ ହବ, ନୀଳ ବର୍ଣ୍ଣ ଧାରଣ କରିବ। ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ହଉଛି କ୍ଷାରୀୟ, ତେଣୁ ସେଇଠି ମଧ୍ୟ କଣ ହବ, ନୀଳ ବର୍ଣ୍ଣ ଧାରଣ କରିବ। ହେଲା, ଏବଂ ଶେଷ ଆମୋନିୟମ ହାଇଡ୍ରୋକ୍ସାଇଡ୍, ସେ ମଧ୍ୟ କଣ କରିବ, ଯେ ଆ ମଧ୍ୟରେ ଲାଲ ଲିଟମସ୍ଟା ନୀଳ ବର୍ଣ୍ଣ ଧାରଣ କରିବ। ହେଲା, ଏବଂ ନୀଳ ଲିଟମସ୍ କାଗଜ ମଧ୍ୟରେ କଣ ହେବ, କିଛି ପରିବର୍ତ୍ତନ ହେବ ନାହିଁ, କିଛି ପରିବର୍ତ୍ତନ ହେବନି ହେବନି। ହେଲା, ପ୍ରତ୍ୟେକ କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ ନାହିଁ, ସରିଲା। ତାପରେ ସେମିତି ଫେନଫଥାଲିନ ଦ୍ରବଣ କଣ ହବ, ଫେନଫଥାଲିନ ଦ୍ରବଣ ଯେତେବେଳେ ଆମେ କଣ କରିବା, ଯେ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେ କଣ କରିବ, ଗୋଲାପୀ ବର୍ଣ୍ଣ ଧାରଣ କରିବ। ହେଲା, କି ବର୍ଣ୍ଣ ଧାରଣ କରିବ, ଏଠି ଗୋଲାପୀ, ଗୋଲାପୀ ବର୍ଣ୍ଣ ଧାରଣ କରିବ, ସବୁ ଗୁଡାକରେ ଗୋଲାପୀ ହେଇଯିବ। ହେଲା, ଏବଂ ଶେଷରେ କଣ ହଉଛି, ଯେ କାହା ସହିତ, ମିଥାଇଲ ଓରେଞ୍ଜ ସହିତ, ମିଥାଇଲ ଓରେଞ୍ଜ ସହିତ ରାସାୟନିକ ପ୍ରତିକ୍ରିୟା କଲାବେଳକୁ ସବୁ କ୍ଷେତ୍ରରେ କଣ ହେବ, ହଳଦିଆ ବର୍ଣ୍ଣ ଧାରଣ କରିବ, ହଳଦିଆ ବର୍ଣ୍ଣ ଧାରଣ କରିବ। ସୋଡିୟମ ହାଇଡ୍ରୋକ୍ସାଇଡ୍ ହଳଦିଆ ହେଇଥାଏ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯଦି ମିଥାଇଲ ଓରେଞ୍ଜ ସହ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ହଳଦିଆ ବର୍ଣ୍ଣ ଧାରଣ କରେ, ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଯଦି ଆ ସହିତ ମିଥାଇଲ ଓରେଞ୍ଜ ସହ ରାସାୟନିକ ପ୍ରତିକ୍ରିୟା କରିକି ହଳଦିଆ ବର୍ଣ୍ଣ ଧାରଣ କରିବ, ସେମିତି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମିଥାଇଲ ଓରେଞ୍ଜ ମଧ୍ୟରେ ଗତି କଲେ ଇଏ ମଧ୍ୟ ହଳଦିଆ ବର୍ଣ୍ଣ ଧାରଣ କରିବ, କାରଣ ସିଏ ମଧ୍ୟ ହେଉଛି କଣ୍ଟା, କ୍ଷାରୀୟ ପଦାର୍ଥ। ଆମୋନିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ କ୍ଷାରୀୟ ହୋଇଥିବାରୁ ମିଥାଇଲ ଓରେଞ୍ଜ ସହ ପ୍ରତିକ୍ରିୟା କରି ସେ ହଳଦିଆ ବର୍ଣ୍ଣ ଧାରଣ କରିବ। ହେଲା, ତେଣୁ ଏଥିରୁ ଆମେ ସିଦ୍ଧାନ୍ତରେ କଣ ପହଞ୍ଚିଲେ, ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଅମ୍ଳ ଗୁଡିକ ଲାଲ ଲିଟମସ୍ କାଗଜରେ କୌଣସି ପରିବର୍ତ୍ତନ କରନ୍ତି ନାହିଁ।
କିନ୍ତୁ ନୀଳନୀତି ମଶକକୁ କଣ କରନ୍ତି, ଲାଲ ବର୍ଣ୍ଣ ଧାରଣ କରନ୍ତି। ସେମିତି ଫେନାଲଫାଦିନ ଦ୍ରବଣରେ ଯଦି ଆମେ ଅମ୍ଳ ଗୁଡାକ ପ୍ରତିକ୍ରିୟା କରିବା, ତାହେଲେ ସେଗୁଡାକ କଣ ହେଇଯାଏ, ବର୍ଣ୍ଣହୀନ ହେଇଯାଏ। ଏବଂ ମିଥାଇନ ଅରେଞ୍ଜ ଦ୍ରବଣ ସହ ପ୍ରତିକ୍ରିୟା କଲେ ସେମାନେ ଲାଲ ବର୍ଣ୍ଣ ଧାରଣ କରିଥାନ୍ତି। ସେମିତି କ୍ଷାରୀୟ ଗୁଡିକ ଯେମିତିକି କଣ, ସୋଡିୟମ ହାଇଡ୍ରକ୍ସାଇଡ, କ୍ୟାଲସିୟମ ହାଇଡ୍ରକ୍ସାଇଡ, ପୋଟାସିୟମ ହାଇଡ୍ରକ୍ସାଇଡ, ମାଗ୍ନେସିୟମ ହାଇଡ୍ରକ୍ସାଇଡ ଏବଂ ଆମୋନିୟମ ହାଇଡ୍ରକ୍ସାଇଡ, ଏମାନେ କଣ କରନ୍ତି, ଲାଲ ଲିଟମସ୍କୁ ନୀଳ ବର୍ଣ୍ଣରେ ପରିଣତ କରିଥାନ୍ତି। କିନ୍ତୁ ନୀଳ ଲିଟମସ୍ ମଧ୍ୟରେ କୌଣସି ତାର ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଫେନଲଫାଦିନ ଦ୍ରବଣକୁ ସେମିତି କଣ କରନ୍ତି, ପ୍ରତିକ୍ରିୟା କରି ଗୋଲାପୀ ବର୍ଣ୍ଣ ଧାରଣ କରିଥାନ୍ତି। ଏବଂ ମିଥାଇଲ ଅରେଞ୍ଜ ଦ୍ରବଣ ସହ ପ୍ରତିକ୍ରିୟା କରିକି ହଳଦିଆ ବର୍ଣ୍ଣ ଧାରଣ କରିଥାନ୍ତି। ଇଏ ଗଲେ ଆମର କଣ, ସଂଶ୍ଳେଷିତ ସୂଚକ ଏବଂ ଲିଟମସ୍ ମଧ୍ୟରେ ଅମ୍ଳ ଓ କ୍ଷାରକର ଭୂମିକା ବା ପ୍ରତିକ୍ରିୟାଶୀଳତା ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ଘାଣ ସୂଚକ, ହେଲେ ବର୍ତ୍ତମାନ ଦେଖିବା ଘାଣ ସୂଚକ କଣ। ଘାଣ ସୂଚକ କଣ, ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧରେ ପରିବର୍ତ୍ତନ ହୋଇଥାଏ ତାହାକୁ ଆମେ କଣ କରିବା, ଘାଣ ସୂଚକ ବୋଲି କହିବା ହେଲା। ହେଲେ ପରୀକ୍ଷା କରିକି ଗୋଟିଏ ଦେଖିବା ଆମେ ଯେ ପରୀକ୍ଷା ମାଧ୍ୟମରେ ଆମେ କେମିତି ସାଧାରଣ ପରୀକ୍ଷା କରିପାରିବା। ଆମେ ପିଆଜ କାଟିକି କିଛି ସରୁ ସରୁ ପଟି ସଫା କପଡ଼ା ନେଇକିରି ତା ସହିତ ମିଶେଇକି ଦୁଇଟି ସଫା କପଡ଼ା ନେଇକିରି ତାକୁ ରଖିବା, ପିଆଜ ସହିତ ମିଶେଇକିରି ଗୋଟେ ଜରି ବାନ୍ଧି ଦେଇକିରି ଫ୍ରିଜ୍ ମଧ୍ୟରେ ଗୋଟିଏ ରାତି ରଖିଦେବା। ଗୋଟିଏ ରାତି ରଖିଦେଲା ପରେ ତା ପର ଦିନ ସେ ମଧ୍ୟରୁ ସେ ସଫା ପଟି ଦୁଇଟିକୁ ବାହାର କରି ଆଣିବା। ବାହାର କରି ଆଣିଲା ପରେ ତାକୁ କଣ କରିବା, ମାନେ ଭଲ ଭାବରେ ଟେବୁଲ ଉପରେ ପକେଇଦେବା, ବିଛେଇଦେବା। ତାପରେ ତା ମଧ୍ୟରେ ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣକୁ ପକେଇବା ହେଲା। ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣକୁ ପକେଇ ସାରିଲା ପରେ ଆମେ ଦେଖିବା ତାର ଗନ୍ଧରେ ତାକୁ ଧୋଇଦେବା। ଧୋଇଦେଲା ପରେ ଭଲ ଭାବରେ ଶୁଙ୍ଘିବା ହେଲା। ଶୁଙ୍ଘିଲା ପରେ କଣ ଦେଖାଯିବ, ଯେ ଅତର ଭ୍ୟାନିଲା ଆଉ ପିଆଜ, ଯାହାକି ଆମେ ପିଆଜର ଗନ୍ଧ ପକେଇଛେ, ପିଆଜର ଗନ୍ଧ ଆଣିଥିଲେ ସେଇଟା, ପିଆଜର ଗନ୍ଧ କଣ କ୍ଷାରୀୟ ସଂସ୍ପର୍ଶରେ ଆସିକି ଲୋପ ପାଇଯାଇଛି ହେଲା। ଏଥିରୁ ଆମେ କଣ ଜାଣିଲେ, ଯେ ପିଆଜକୁ ଆମେ ଘ୍ରାଣ ସୂଚକ ଭାବରେ ବ୍ୟବହାର କରିପାରିବା। ସେଇଭଳି ଭାବରେ ଅତର ଆମର ଭ୍ୟାନିଲା ଏବଂ ପିଆଜକୁ ଆମର କଣ ଭାବରେ, ଘ୍ରାଣ ସୂଚକ ଭାବରେ ବ୍ୟବହାର କରାଯାଇପାରିବ। ଅତର ଭ୍ୟାନିଲା ଏବଂ ପିଆଜ ଘ୍ରାଣ ସୂଚକ ଭାବରେ ବ୍ୟବହାର କରାଯାଇଥାଏ। ହେଲେ ସିଦ୍ଧାନ୍ତକୁ ଆମେ କଣ ପାଇଲେ, ପିଆଜର ପଟି ଦୁଇଟି, ପିଆଜରେ ଭିଜା ପଟି ଦୁଇଟି, କା ସଂସ୍ପର୍ଶରେ ଆସିବାରୁ, କ୍ଷାରୀୟ ସଂସ୍ପର୍ଶରେ ଆସିବାରୁ, କ୍ଷାରୀୟ ସଂସ୍ପର୍ଶରେ ଆସିବାରୁ ତାହାର ଗନ୍ଧ ବଦଳିଗଲା, ହେଲା। ଏଭଳି ଆମେ ପରୀକ୍ଷା କଲେ ହେଲା, ସିଦ୍ଧାନ୍ତ କଣ ପରୀକ୍ଷା କରିକି ଜାଣିଲେ ଯେ ପିଆଜରେ ଭିଜା ପଟି ଦୁଇଟି ଯେତେବେଳେ ଆମର କଣ ହେଲା, କ୍ଷାରୀୟ ସଂସ୍ପର୍ଶରେ ଆସିବାର ତାର ଗନ୍ଧ ବଦଳି ଯାଇଅଛି ହେଲା। ଇଏ ଗଲା ଆମ ପରୀକ୍ଷାରେ। ଏବଂ ଆମେ ଘ୍ରାଣ ସୂଚକ ଭାବରେ କାହାକୁ ବ୍ୟବହାର କରିପାରିବା, ଅତର ଭ୍ୟାନିଲା ଏବଂ ପିଆଜକୁ ବ୍ୟବହାର କରିପାରିବା ହେଲା। ଆଜିର ଅଧ୍ୟାୟରେ ଆମେ କଣ ଜାଣିଲେ, ଯେ କି କି ସୂଚକ ଭାବରେ ଆମେ ପଡ଼ିଲେ, ଅମ୍ଳ ଓ କ୍ଷାରୀୟ ମାଧ୍ୟମ ମଧ୍ୟରେ ପାର୍ଥକ୍ୟ କଣ ଜାଣିଲେ ହେଲା। ହେଲେ ଅମ୍ଳର ହଉଛି କଣ ଗୁଣ, ହଉଛି ସେ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତିତ କରିଥାଏ। ଏବଂ କ୍ଷାରୀୟର ହଉଛି ଗୁଣ କଣ, ସେ ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାଏ ହେଲା। ତାପରେ ଆଉ କଣ ଜାଣିଲେ ଆମେ ତା ମଧ୍ୟରେ, ଯେ ଅମ୍ଳକୁ ଆମ ପାଟିକୁ ସ୍ୱାଦ ଅନୁସାରେ ଆମେ ଦେଖିବା, ଯଦି ଅମ୍ଳଟା ଆମ ପାଟିକୁ କଣ ଲାଗେ, ଖଟା ଲାଗେ, କିନ୍ତୁ କ୍ଷାରୀୟ ଜିନିଷଟା ଆମ ପାଟିକୁ ଖାରିଆ ଲାଗିଥାଏ ହେଲା। ତାକୁ ଆମେ ପରୀକ୍ଷା ମାଧ୍ୟମରେ ଦର୍ଶି ପାରିବା ଯେ ଆମେ କଲେ କଣ, ତାପରେ ଦେଖିଲେ ଯେ ପ୍ରାକୃତିକ ସୂଚକ ଭାବରେ ଆମେ କଣ କଣ ବ୍ୟବହାର କରିପାରିବା। ପ୍ରାକୃତିକ ସୂଚକ ହଉଛି ଆମର
କଣ ମୁଖ୍ୟତଃ ଆମେ ଯାହା କହିଲେ ପୂର୍ବରୁ ପଢ଼ିଲେ ଯେ କଣ ବନ୍ଧାକୋବିର ପତ୍ର, ତାପରେ ଜେରାନିୟମ ହେଲା, ହାଇଡ୍ରାଞ୍ଜିୟମ, ପେନୁନିଆ, ଏଗୁଡ଼ାକ ହଉଛି କଣ ତାର ପାଖୁଡ଼ା ଗୁଡାକ ଆମେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିପାରିବା। ସେମିତି ଭାବରେ ଆମେ ଯାହା ପଢ଼ିଲେ ଯେ କଣଟା ହଳଦୀ ହେଲା, ସିଏ ମଧ୍ୟ ହଉଛି ଏକ ପ୍ରାକୃତିକ ସୂଚକ। ତାପରେ ଆମର ଥାଲୋଫାଇଟାରୁ ନିଶୃତ ଲିଟମସ୍ ପେପର, ସିଏ ମଧ୍ୟ ହଉଛି ଗୋଟେ କଣଟା ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଇପାରିବ ହେଲା। ତା ସହିତ ସଂଶ୍ଳେଷିତ ସୂଚକ ହଉଛି କଣ, ତମର ସର୍ଟ କ୍ୱେଶ୍ଚିନ ଗୁଡାକ ଏଗୁଡାକ ପଡୁଛି, ତେଣୁ ମନେ ରଖିବ ସଂଶ୍ଳେଷିତ ସୂଚକ ପ୍ରାକୃତିକ ସୂଚକ ଅଲଗା, ସଂଶ୍ଳେଷିତ ସୁଯୋଗ ଅଲଗା। ସଂଶ୍ଳେଷିତ ସୁଯୋଗ ଆମର କେବଳ ପରୀକ୍ଷାରେ ବ୍ୟବହାର କରାଯାଇଥାଏ ହେଲା। ପରୀକ୍ଷାରେ ବ୍ୟବହାର ହଉଛି କଣ, ଫେନଲଫଥାଲିନ ଦ୍ରବଣ ଆଉ ମିଥାଇଲ ଅଡେନ, ଏ ଦୁଇଟି ହଉଛି କଣଟା ସଂଶ୍ଳେଷିତ ସୂଚକ ହେଲା ଭାବରେ ବ୍ୟବହାର କରାଯାଉଛି। ତା ବାଦେ ଆଉ କଣ ରହିଲା, ଘ୍ରାଣ ସୂଚକ। ଘ୍ରାଣ ସୂଚକ ହଉଛି କଣ, ଯାହାର ଅଧିକ ଗନ୍ଧଯୁକ୍ତ ହୋଇଥାନ୍ତି, ସେଗୁଡାକ ମୁଁ ତ ଲବଙ୍ଗ ତେଲ ହେଲା, ଭ୍ୟାନିଲା ହେଲା, ଅତର ସେଇଠି, ତା ସହିତ ଆଉ ପିଆଜର ଗନ୍ଧ, ଷ୍ଟ୍ରଙ୍ଗ ସ୍ମେଲ, ଏମାନଙ୍କୁ ମୁଖ୍ୟତଃ କଣ ଘ୍ରାଣ ସୂଚକ ଭାବରେ ବ୍ୟବହାର କରାଯାଇ ପାରିବ ହେଲା। ତାହେଲେ ଆଜିର ପାଠଟିକୁ ଭଲ ଭାବରେ ବୁଝି ଯାଇଥିବ। ନେକ୍ସଟ କ୍ଲାସ ଆମେ ଦେଖିବା ଯେ ଅମ୍ଳ ଓ କ୍ଷାରକ ଧାତୁ ଏବଂ ଅଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, ସେମାନେ ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଅବଗତ ହେବା। ନିଶ୍ଚିତ ମାତ୍ରାରେ ଆଜିର ପାଠଟିକୁ ଭଲ ଭାବରେ ବୁଝି ଯାଇଥିବ। ଧନ୍ୟବାଦ।